ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 18 ତାରିଖ ଦିନ ଏକ ରାଜ୍ୟସ୍ତରୀୟ ବୁଥ୍ କମିଟି ବୈଠକରେ ଯୋଗ ଦେବା ପାଇଁ ଓଡ଼ିଶା ଆସୁଛନ୍ତି। ଏଥିପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ କୁଳିଆ ଆରଏମ୍ସି ପଡ଼ିଆରେ ଏହି ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବିଜେପି ନେତା ସମୀର ଦେ, ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 18 ତାରିଖରେ ଶାହା ରାଜ୍ୟସ୍ତରୀୟ ବୁଥ୍ କମିଟି ବୈଠକରେ ଯୋଗ ଦେବା ପାଇଁ ଏଠାକୁ ଆସିବା ପୂର୍ବରୁ ସେଦିନ ସକାଳୁ ଉତ୍କଳ ଗର୍ଭ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ କଟକ ସତ୍ୟଭାମପୁରକୁ ଯାଇ ସେଠାରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସଭାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର 6,800 ବୁଥ୍ରୁ କର୍ମକର୍ତ୍ତାମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଶାହା ସିଧାସଳଖ ବୁଥ୍ର କର୍ମକର୍ତ୍ତାମାନଙ୍କଠାରୁ ହିସାବ ନେବା ସହିତ ଆଗାମୀ ନିର୍ବାଚନ ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଆସନ୍ତା 18 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟ ଅମିତ ଶାହା ଆସି ଏଠି ପହଞ୍ଚିବେ। ପ୍ରଥମେ ସକାଳେ 9ଟା ବେଳେ ପହଞ୍ଚିବେ ମଧୁବାବୁଙ୍କ ସ୍ମୃତିପୀଠ, ତାଙ୍କ ଗାଁ ସେଠିକି ଯିବେ। ହେଲିକପ୍ଟର ଯୋଗେ ସେଠିକି ଆସିବେ। ସେଠୁ ପୁଣି ହେଲିକପ୍ଟର ଯୋଗେ ଆସିକରି ଏଇ କୁଳିଆ ପଡ଼ିଆରେ ଆପଣମାନେ ଯେଉଁଠି ଛିଡ଼ା ହୋଇଛନ୍ତି ଏଇ ଜାଗାରେ ପହଞ୍ଚିବେ। ଏଇଠି 4ଟା ଲୋକସଭାର, କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା 4ଟି ଲୋକସଭାର ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟିଏ ସମ୍ମିଳନୀ ହେବ। ଅନ୍ୟାନ୍ୟ ଜାଗାରୁ ମଧ୍ୟ ଆସି ଏଠି ପହଞ୍ଚିବେ। ତେଣୁ ଏଠି କଟକ ଗୋଟିଏ ପକ୍ଷରେ, ଆଜି ଭାରତର ପ୍ରଧାନମନ୍ତ୍ରୀ ଗୋଟିଏ ପକ୍ଷରେ ଆସିକରି ସଭା କରୁଥିଲା ବେଳେ, ଆଉ ଉପରପକ୍ଷରେ ରାଷ୍ଟ୍ରୀୟ ସଭାପତି ଆସିକରି କାର୍ଯ୍ୟକର୍ତ୍ତା ସହିତ ମିଶୁଥିଲା ବେଳେ ଏ ରିୟାର ଓଡ଼ିଶା ଉପରେ ଯେପରି ଭାବରେ କେନ୍ଦ୍ର ଫୋକସ୍ ଦେଇଛି ଏବଂ କଟକ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଜିତିବା ପାଇଁ ଯେପରି ଭାବରେ ସେ ଗୁରୁତ୍ୱ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଏହାର ଫଳ ସୁଫଳ ନେବୁ।